ନମସ୍କାର ଦର୍ଶକ ବନ୍ଧୁ, ହୃଦୟକୁ ଛୁଇଁଗଲା ଭଳି କାହାଣୀଟିଏ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ରୋଜି ବହୁତ ଗର୍ବୀ ଆଉ ଚିଡ଼ିଚିଡ଼ା ସ୍ୱଭାବର ଝିଅ ଥିଲା। ତା ବାହାଘର ବହୁତ ହି ଭଲ ଓ ଧନୀ ପିଲା ରାହୁଲ ସହିତ ହୋଇଗଲା। ରାହୁଲ ଯେତେବେଳେ ରୁମକୁ ଗଲା ତ ଦେଖିଲା ରୋଜି ଶୋଇଥିଲା। ତାପରେ ରାହୁଲ ରୋଜିକୁ ଡାକିଲା ଆଉ କହିଲା, ଏ କ'ଣ ରୋଜି, ଆଜି ଆମର ଚତୁର୍ଥୀ ରାତି, ହେଲେ ତୁମେ ଶୋଇଛ? ରୋଜି କହିଲା, ଓହୋ ରାହୁଲ, ମୋତେ ଡିଷ୍ଟର୍ବ କରନି ଆଉ ମୋତେ ଶୋଇବାକୁ ଦିଅ। ତାପରେ ରାହୁଲ କହିଲା, ଏହି ରାତି ଜୀବନରେ ଥରଟେ ଆସେ, ଏହି ରାତିକୁ କ'ଣ ଖାଲି ଶୋଇକି ବିତେଇଦେବା? ତାପରେ ରୋଜି ଉଠିପଡ଼ି ରାଗିଯାଇ କହିଲା, ରାହୁଲ, ତୁମକୁ କ'ଣ ଲାଗୁଛି ମୁଁ ତୁମ ସହ ସୁହାଗରାତି ବନେଇବି ଆଉ ତୁମ ପାଇଁ ଛୁଆ ଜନ୍ମ କରିବି ଆଉ ସାରା ଜୀବନ ସେଇ ଛୁଆମାନଙ୍କୁ ସମ୍ଭାଳିବାରେ ବିତେଇବି? ଆଉ ତାପରେ ମୋ ଫ୍ୟୁଚର, ମୋ ଫିଗର, ସେସବୁ କ'ଣ ହେବ? ନାହିଁ, ମୁଁ ଏ ରିସ୍କ ନେଇପାରିବିନି। ତାପରେ ରାହୁଲ କହିଲା, ରୋଜି, ଆଜି ଭଳି ରାତିରେ ତୁମେ ଏଭଳି ଘଟିଆ କଥାବାର୍ତ୍ତା କରୁଛ? ଯଦି ତମର ଏସବୁ କରିବାର ନଥିଲା, ତାହେଲେ ବାହା ହେଉଥିଲ କ'ଣ ପାଇଁ? ତାପରେ ରୋଜି କହିଲା, ତୁମେ ମୋ କଥାର ଅଲଗା ଅର୍ଥ ବାହାର କରୁଛ। ମୋତେ ଟିକେ ସମୟ ଦରକାର, ଯାହାଫଳରେ ମୁଁ ମୋ ଫ୍ୟୁଚର ପ୍ଲାନ୍ କରିପାରିବି। ତାପରେ ରାହୁଲ ଚୁପଚାପ ଶୋଇପଡ଼ିଲା। ଏମିତି କିଛି ଦିନ ଗଲା ପରେ ରୋଜି କହିଲା, ରାହୁଲ, ମୁଁ ଭାବୁଛି ଚାକିରି କରିବି, କାହିଁକି ନା ଏମିତିରେ ବି ଘରର ସବୁ କାମ ତ ଚାକର କରିଦେଉଛି, ତାହେଲେ ମୁଁ ମୋ ସମୟ ନଷ୍ଟ କରିବି କ'ଣ ପାଇଁ? ଏହା ଶୁଣି ରାହୁଲ କହିଲା, କାହିଁକି, ତୁମର ଏ ଘରେ କ'ଣ ଅଭାବ ହେଉଛି ଯେ ତୁମେ ଚାକିରି କରିବ? ତୁମକୁ ତ ସବୁ ପ୍ରକାର ଅୟସାର ମିଳୁଛି, ତାପରେ ତୁମେ ଚାକିରି କାହିଁକି କରିବ? ରୋଜି କହିଲା, ଓ ତମେ ବୋଧେ ମୋତେ ସହିପାରୁନ, କାଳେ ମୁଁ ତୁମଠାରୁ ବଡ଼ ପୋଜିସନ୍ ପାଇଯିବି ଆଉ ତୁମକୁ ଲାଜ ଲାଗିବ। ଏମିତି କଟୁ କଥା କହି ରାହୁଲକୁ ଅପମାନ ଦେଇ ରୋଜି ରୁମରୁ ଚାଲିଗଲା। ତାପରେ ରାହୁଲ ମନ ଖରାପ କଲା ଆଉ ଭାବିଲା, ରୋଜି ମୋ ବିଷୟରେ ଏପରି ଭାବନା ରଖିଛି। ଏମିତିରେ ବି ଗୋଟିଏ ଘରେ ରହି ମଧ୍ୟ ସେ ଦୁହିଁଙ୍କ ଭିତରେ କୌଣସି ସମ୍ପର୍କ ନଥିଲା। ତାପରେ ତାଙ୍କ ବାହାଘରକୁ ମଧ୍ୟ ବର୍ଷେ ପୂରି ଯାଇଥିଲା। ଦିନେ ରାହୁଲ ମନ ଦୁଃଖରେ ବସିଛି, ତା ମା ଆସି ତାକୁ କହିଲେ, ରାହୁଲ, ତୋର କ'ଣ ହୋଇଛି? ତୁ ଭାରି ଉଦାସ ଜଣାପଡ଼ୁଛୁ। ରାହୁଲ କହିଲା, ନା ମା, ସେମିତି କିଛି ହେଇନି। ତାପରେ ମା କହିଲେ, ତୋ ମୁହଁକୁ ଦେଖିଲେ ଜଣାପଡ଼େ ତୁ କେତେ ଖୁସି ଅଛୁ। ତୁମ ଦୁହିଁଙ୍କ ଭିତରେ କିଛି ଅସୁବିଧା ହୋଇଛି କି? ରାହୁଲର ମା ଏତିକି କହିଲା ଭିତରେ ରାହୁଲ କାନ୍ଦିବାକୁ ଲାଗିଲା। ରାହୁଲ ତା ମା ଆଗରେ ସବୁ କଥା କହିଲା, ମା, ରୋଜି ଗୋଟିଏ ଉଦ୍ଧତ ଓ ଗର୍ବୀ ଝିଅ। ଏମିତି ସବୁ କଥା ସେ ତା ମାଆକୁ କହିଲା। ତାପରେ ତା ମା କହିଲା, ତୁ ଏସବୁ କଥା ଆଗରୁ କହିଥିଲେ ବହୁତ ଭଲ ହୋଇଥାନ୍ତା। ଆଉ ତୁ ଏବେ ମୁଁ ଯାହା କହୁଛି ତୁ ସେଇଆ କର। ରାହୁଲକୁ ତା ମା ତାଙ୍କ ପ୍ଲାନ୍ ବିଷୟରେ କହିଲେ ଓ ରାହୁଲ ପ୍ଲାନ୍ ଅନୁସାରେ ରୋଜିର ସଉତୁଣୀ ସନ୍ଧାନରେ ବାହାରିଗଲା। ରାହୁଲର ଗୋଟିଏ ସାଙ୍ଗ ଥିଲା, ଯିଏକି ତାର ସାବତ ମାଆର ଅତ୍ୟାଚାର ସହି ନପାରି ଘର ଛାଡ଼ି ପଳାଇ ଆସିଥିଲା ଓ ରାହୁଲ ପାଖକୁ ଆସିକି ରାହୁଲକୁ କିଛି ସାହାଯ୍ୟ ମାଗିଥିଲା। ରାହୁଲ ପାଖକୁ ଆସି ସାହାଯ୍ୟ ମାଗିବାରୁ ରାହୁଲ ତାକୁ କହିଲା, ହଉ, ମୁଁ ତୋତେ ସାହାଯ୍ୟ କରିବି, କିନ୍ତୁ ତୋତେ ମଧ୍ୟ ମୋତେ ଗୋଟେ ସାହାଯ୍ୟ କରିବାକୁ ପଡ଼ିବ। ତାପରେ ସେ ଦୁହେଁ ଦୁହିଁଙ୍କ ପ୍ରସ୍ତାବରେ ରାଜି ହୋଇଗଲେ। ରାହୁଲର ସାଙ୍ଗ ରାହୁଲକୁ ପଚାରିଲା, ଏବେ ମୋତେ କ'ଣ କରିବାକୁ ପଡ଼ିବ କହ? ରାହୁଲ କହିଲା, ତୋତେ ମୋ ସ୍ତ୍ରୀ ଆଗରେ ମୋର ଗାର୍ଲଫ୍ରେଣ୍ଡ ହେବାର ଅଭିନୟ କରିବାକୁ ହେବ। ସେ କହିଲା, ହଉ, ଠିକ୍ ଅଛି। ତାପରେ ସେ ଦୁଇ ଜଣ ଘରକୁ ଗଲେ। ତାପରେ ରାହୁଲ ତା ମାଆକୁ ଡାକିଲା ଓ ତା ମା ସହ ରୋଜି ମଧ୍ୟ ସେଠିକୁ ଆସିଲା। ଆଉ ରାହୁଲ କହିଲା, ମା, ଏ ହେଉଛି ଦୀପା, ମୁଁ ତୁମକୁ ଯାହା କଥା କହୁଥିଲି। ତାପରେ ତା ମା କହିଲେ, ମା ଦୀପା, ତୋ ବିଷୟରେ ରାହୁଲଠାରୁ ଯାହା ଶୁଣିଥିଲି, ତୁ ତାଠାରୁ ବହୁତ ସୁନ୍ଦର। ତାପରେ ରୋଜି ରାହୁଲକୁ ଏତେ ସୁନ୍ଦର ଝିଅ ସହିତ ଦେଖି ଈର୍ଷାରେ ଜଳିଗଲା ଆଉ କହିଲା, ରାହୁଲ, ଏ ଝିଅ କିଏ? ରାହୁଲ କହିଲା, ସେ ମୋ ସାଙ୍ଗ। ଏମିତିରେ ବି ତମର ଏସବୁ ଜାଣିବା ଦରକାର ନାହିଁ। ରାହୁଲ ରୋଜିକୁ କହିଲା, ହଁ, ମୋ ପାଇଁ ରାତିରେ ଖାଇବା ତିଆରି କରିବନି, ମୁଁ ଦୀପା ସହିତ ବାହାର ଡିନର କରିନେବି। ରୋଜି କହିଲା, ଜାଣିବା ଦରକାର ନାହିଁ କେମିତି? ମୁଁ ତୁମ ସ୍ତ୍ରୀ। ରୋଜି ତା ଶାଶୁକୁ କହିଲା, ମା, ଦେଖୁଛନ୍ତି ଆପଣଙ୍କର ପୁଅ କ'ଣ କହୁଛନ୍ତି? ତାପରେ ତା ଶାଶୁ କହିଲେ, ଯଦି ତୋତେ କିଛି ଫରକ ପଡ଼ୁନି ତୁ ତା ସ୍ତ୍ରୀ ହୋଇ, ତାହେଲେ ମୋତେ କାହିଁ ଫରକ ପଡ଼ିବ? ମୁଁ ଯଦି ମୋ ତୁ ଯଦି ତୋ ସ୍ୱାମୀକୁ ସ୍ତ୍ରୀ ସୁଖ ଦେଇଥାନ୍ତୁ, ତାହେଲେ ସେ ଆଜି ଆଉ କାହା ସହ ଡିନର କରିବାକୁ ବାହାରକୁ ଯାଇନଥାନ୍ତା। ଆଉ ହଁ, ମୋ ପୁଅ ଯଦି ତୋ ସହ ଖୁସି ନାହିଁ, ତାହେଲେ ମୋ ପୁଅ ତୋତେ ଡିଭୋର୍ସ ଦେବ। ତାପରେ ମୁଁ ପୁଅକୁ ଦୀପା ସହ ବାହା କରେଇବି। ଏହା ଶୁଣି ରୋଜି ଚମକି ପଡ଼ିଲା ଆଉ ବହୁତ ଡରି ମଧ୍ୟ ଗଲା। ତାପରେ ଏସବୁ ଶୁଣି ରୋଜି ରାହୁଲ ଓ ତା ଶାଶୁଙ୍କ ଗୋଡ଼ ଧରି କ୍ଷମା ପ୍ରାର୍ଥନା କଲା ଆଉ ବହୁତ କାନ୍ଦିଲା। ମୁଁ ଆଉ ଏମିତି ଭୁଲ କେବେ କରିବିନି ଆଉ ରାହୁଲଙ୍କୁ ବହୁତ ଭଲ ପାଇବା ଦେବି। ଏସବୁ ଶୁଣି ତା ଶାଶୁ ଆଉ ଦୀପା ଓ ରାହୁଲ ବହୁତ ହସିବାକୁ ଲାଗିଲେ ଆଉ କହିଲେ, ତୁମକୁ ବାଟକୁ ଆଣିବା ପାଇଁ ଏସବୁ ଆମର ଗୋଟେ ପ୍ଲାନ୍ ଥିଲା। ତାପରେ ରୋଜି ତା ଭୁଲ ବୁଝିପାରିଥିଲା ଓ ତା ସ୍ତ୍ରୀ ଧର୍ମକୁ ଠିକ୍ ସେ ଲିଭେଇବ ବୋଲି ତାଙ୍କୁ କଥା ଦେଇଥିଲା ଆଉ ସେମାନେ ମଧ୍ୟ ବହୁତ ଖୁସିରେ ରହିଲେ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି। ଦେଖାହେବ ଆଉ ଗୋଟେ କାହାଣୀରେ। ନମସ୍କାର।